ମାର୍ଚ୍ଚ 12 ପରେ ଆହୁରି ଜଳାଇବ ତାତି। ରାଜ୍ୟରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା। ମାର୍ଚ୍ଚ 12ରୁ 16 ତାରିଖ ଭିତରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାତି 40 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ। ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ 38 ଡିଗ୍ରୀ ରହିପାରେ ତାପମାତ୍ରା। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କର କହିବା ଅନୁସାରେ 15ରୁ 18 ତାରିଖ ଭିତରେ ଉପକୂଳ ଓଡ଼ିଶା ଏବଂ ଏହାର ସଂଲଗ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ମଧ୍ୟ ହୋଇପାରେ। ତେବେ ଆଜି ଏବଂ କାଲି ଭିତରେ ମୟୂରଭଞ୍ଜ ଏବଂ କେନ୍ଦୁଝରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ହିମାଳୟ ଅଞ୍ଚଳରୁ ଅଧିକ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଯୋଗୁଁ ଗତ 3 ଦିନ ଧରି ରାଜ୍ୟର ରାତିର ତାପମାତ୍ରା କମ୍ ରହୁଥିଲା। କିନ୍ତୁ ଆସନ୍ତା 4 ଦିନରେ ସ୍ଥିତି ବଦଳିବ ଓ ଗ୍ରୀଷ୍ମ ପ୍ରବାହ ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଶନିବାର ବୌଦ୍ଧର ଦିନର ତାପମାତ୍ରା ସର୍ବାଧିକ 38 ଡିଗ୍ରୀ ଥିଲା। ବଲାଙ୍ଗୀରରେ 37.5, ସୁନ୍ଦରଗଡ଼ରେ 37.1 ଏବଂ ସମ୍ବଲପୁର ଓ ପାରଳାଖେମୁଣ୍ଡିରେ 36.9 ଡିଗ୍ରୀ, ଝାରସୁଗୁଡ଼ାରେ 36.8, ସୋନପୁରରେ 36.7, ଟିଟଲାଗଡ଼ରେ 36.5 ଏବଂ ଭବାନୀପାଟଣାରେ ଦିନର ତାପମାତ୍ରା 36 ଡିଗ୍ରୀ ରହିଥିଲା। ଶୁକ୍ରବାର ଫୁଲବାଣୀର ରାତିର ତାପମାତ୍ରା ସବୁଠାରୁ କମ୍ ବା 10 ଡିଗ୍ରୀ ତଳକୁ ଖସିଥିଲା। ଝାରସୁଗୁଡ଼ାରେ 12.2, ରାଉରକେଲାରେ 12.5, ଭବାନୀପାଟଣାରେ 13 ଓ ନବରଙ୍ଗପୁରରେ ପାରଦ 14 ଡିଗ୍ରୀ ରହିଥିଲା।